ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମର ଡେଲି 3 ଲିଟର କ୍ଷୀର ଘରକୁ ଆସେ। କ୍ଷୀରରେ ଆମର ଚା ହୁଏ ଆଉ କିଛି କ୍ଷୀର ପିଲାମାନେ ସନ୍ଧ୍ୟାବେଳେ ପିଅନ୍ତି। ହେଲେ ଆଜି କ'ଣ ପାଇଁ କେଜାଣି କ୍ଷୀରଟା ଛିଡ଼ିଗଲା। ଭାବିଲି ଛେନାର ଆଜି ଗୋଟେ ଛେନା ତରକାରୀ ବନେଇଦେବି। ସେଥିପାଇଁ ଛେନା ଗୁଡ଼ିକୁ ଭଲ ଭାବରେ ଚକଟି ନେଲି। ତାକୁ ଭଲ ଭାବରେ ଏମିତି ରଗଡ଼ି ରଗଡ଼ି ଚିକଣ କରି ଚକଟି ନେବେ, ନହେଲେ ସେଥିରେ ବଲ୍ ଗୁଡ଼ିକ ଭଲ ଭାବରେ ବନିବ ନାହିଁ। ସେଥିପାଇଁ ଚିକଣ କରି ଚକଟି ନେବେ। ତାପରେ ଛେନାରେ ମୁଁ ଛୋଟ ଛୋଟ ବଲ୍ ବନେଇଦେଲି। ମନେ ହେଉଥିଲା ଶିରା ବନେଇ ଦେଇ ରସଗୋଲା କରିଦେବି। ହେଲେ ମନକୁ ବୁଝେଇଦେଲି, ନାଇଁ, ଆମକୁ ପରା ଛେନା ତରକାରୀ ବନେଇବାର ଅଛି। ଛେନା ତରକାରୀରେ ବି ମସଲା ବି ପଡ଼ିବ ନା। ସେଥିପାଇଁ ମସଲା ପାଇଁ ମୁଁ ଏଠି କିଛି ଅଦା, ରସୁଣ, ଗୋଲମରିଚ, ଲବଙ୍ଗ, ଡାଲଚିନି, ଗୋଟେ ବଡ଼ ଅଳେଇଚ, ଗୋଟେ ବଡ଼ ଟମାଟୋ, କିଛି ପୋସ୍ତ ଆଉ କିଛି କାଜୁକୁ ନେଇ ତାର ଏକ ଚିକଣ ପେଷ୍ଟ ବନେଇଦେଲି। ତାପରେ ଗ୍ୟାସରେ କରେଇବେ ସେଇ ତେଲକୁ ଭଲ ଭାବରେ ଗରମ କରିଦେଲି। ବନେଇ ରଖିଥିବା ଛେନା ବଲ୍ ଗୁଡ଼ିକୁ ଗୋଟେ ଗୋଟେ କରି ପକାଇଦେଲି। ଯେତେବେଳେ ଛେନା ବଲ୍ ପକାଇବେ, ସେତେବେଳେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ, ନହେଲେ ଛେନା ବଲ୍ ଗୁଡ଼ିକ ପୋଡ଼ିଯିବ, ଭିତରେ କଞ୍ଚା ରହିଯିବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସଟିକୁ ରଖିବେ। ତାପରେ ଦେଖନ୍ତୁ, ମୁଁ ସବୁ ଗୁଡ଼ିକ ଛେନା ବଲ୍କୁ ଦେଇଦେଲି। ତାପରେ କରେଇକୁ ହଲେଇ ହଲେଇକିରି ଭାଜି ନେଲି। ଖଡ଼ିକା ମାରିଲେ ଛେନା ବଲ୍ ଗୁଡ଼ିକ ଭାଙ୍ଗିଯିବ। ସେଥିପାଇଁ ଆପଣମାନେ ଏମିତି କରେଇକୁ ହଲେଇ ହଲେଇ ଛେନା ବଲ୍ ଗୁଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ମୋର ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲା, ତ ମୁଁ ୟାକୁ ଗୋଟେ ଜାଗାକୁ କାଢ଼ି ନେଲି। ତାପରେ କିଛି କ୍ୟାପ୍ସିକମ୍କୁ ସେଇ ଗରମ ତେଲରେ ଭଲ ଭାବରେ ଭାଜି ନେଲି। ତାପରେ କିଛି ଆଳୁକୁ ଲୁଣ ପକାଇ ଲାଲ ଲାଲ କରି ମୁଁ ଭାଜି ନେଲି। ତାପରେ କରେଇରେ ଅଳ୍ପ ତେଲ ଦେଇ ଜିରା, ତେଜପତ୍ର, ଚିନି ପକାଇଦେଲି। ଚିନି କ୍ୟାରାମେଲାଇଜ୍ ହେଲା ପରେ କଟା ପିଆଜକୁ ଦେଇ ଭଲ ଭାବରେ ଭାଜି ନେଲି। ଏବେ ସେଥିରେ ବାଟି ରଖିଥିବା ମସଲାକୁ ଦେଇ ଅଳ୍ପ ସମୟ ପାଇଁ କଷି ନେଲି। ତାପରେ ସେଥିରେ ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା ଦେଇ ଭଲ ଭାବରେ କଷିଦେଲି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଲୁଣକୁ ବି ଗୋଳେଇ ନେଲି ମସଲା ସହିତ ଆଉ କିଛି ସମୟ ଭାଜି ନେଲି। ତାପରେ କ୍ୟାପ୍ସିକମ୍, ଆଳୁ, ଛେନାକୁ ଯେଉଁ ଭାଜି ରଖିଥିଲି, ସେଥିରେ ଦେଇ ଭଲ ଭାବରେ କଷି ନେଲି। ତାପରେ ଗରମ ପାଣି ଦେଇ କିଛି ସମୟ ଫୁଟିବାକୁ ଛାଡ଼ିଦେଲି। ଦେଖନ୍ତୁ, କିଛି ସମୟ ପରେ ଆମର ରେଡ଼ି ହୋଇଗଲା ଛେନା ତରକାରୀ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।